କାଇଁ କେଉଁ ଆବାହନ କାଳରୁ ଗୁରୁ ଶିଷ୍ୟର ପବିତ୍ର ସମ୍ପର୍କ ଆଜି ବି ବିଦ୍ୟମାନ ଭଦ୍ରକ ଜିଲ୍ଲା ରାନ୍ଧିଆ ପଞ୍ଚାୟତ ସଭାଗୃହରେ ନମସ୍କାର ଭଦ୍ରକ ଶାଖା ପକ୍ଷରୁ ଗୁରୁପୂଜନ ଉତ୍ସବ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ବିଜେଡି ସଭାପତି ଜଗନ୍ନାଥ ସ୍ୱାଇଁ, ମୁଖ୍ୟ ବକ୍ତା ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ, ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରମେଶ ଚନ୍ଦ୍ର ନାୟକ ଓ ଓଲଙ୍ଗ ସରପଞ୍ଚ ଦେବୀଦତ୍ତା ମହାନ୍ତି, ରାନ୍ଧିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ମନୋରଞ୍ଜନ ପୁହାଣ ଉପସ୍ଥିତ ଥିଲେ। ନମସ୍କାର ମିଡିଆ ସଂଯୋଜକ ହେମନ୍ତ ସିଂଙ୍କ ମଞ୍ଚ ପରିଚାଳନାରେ ନମସ୍କାର ସଭାପତି ଗୋଡ଼ାଙ୍ଗ ଚନ୍ଦ୍ର ବାରିକ ସଭାପତିତ୍ୱ କରିଥିଲେ। ଏହି ଅବସରରେ 36 ଜଣ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କୁ ବିଭିନ୍ନ କ୍ଷେତ୍ରରେ ଅବଦାନ ପାଇଁ ଉତ୍ତରୀୟ ମାନପତ୍ର ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧନା ଦିଆଯାଇଥିଲା। ପ୍ରାରମ୍ଭରେ କ୍ଷୀରାବ୍ଦିତନୟା ପଣ୍ଡା, ଅଗସ୍ତିକା ବସନ୍ତ, ଅନନ୍ୟା ଦେବଦର୍ଶିନୀ, ରଶ୍ମିତା ସାହୁ, ବନ୍ଦନା ଜେନା ପ୍ରମୁଖଙ୍କ ଦ୍ୱାରା ନୃତ୍ୟ ସଙ୍ଗୀତ ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମକୁ ନମସ୍କାର ସଂଗଠନର ସମ୍ପାଦକ ବିଶ୍ୱରଞ୍ଜନ ପଣ୍ଡା, ଜିଲ୍ଲା ମିଡିଆ ସଂଯୋଜକ ନରେନ୍ଦ୍ର ସାମଲ, ପୂର୍ଣ୍ଣ ସାମଲ, କିଚନ ଜେନା, ଅମିୟ ମହାପାତ୍ର, ଏ ଲୋରା ମହାପାତ୍ର, ସୌଦାମିନୀ ମହାପାତ୍ର, ସୁମତି ସ୍ୱାଇଁ, ମିନତୀ ବାରିକ, ଗୀତାଞ୍ଜଳି ପଣ୍ଡା, ଦୀପ୍ତିମୟୀ ମଣ୍ଡଳ, ଅନନ୍ତ ଖୁଣ୍ଟିଆ, ସୁରଜ ସିଂ, ସୁଳିଆ ଉପାଧ୍ୟାୟ, ଡଲି ମହାପାତ୍ର, ମୋହିନୀ ମହାପାତ୍ର, ଗଙ୍ଗାଧର ରାଉଳ, ସୌମ୍ୟକାନ୍ତ ଉପାଧ୍ୟାୟ, ଗୌତମ ସ୍ୱାଇଁ, ପିଣ୍ଟୁ ମିଶ୍ର, ଟିକନ ପରିଡ଼ା, ଧନଞ୍ଜୟ ସେଠୀ, ଅଜୟ ମହାପାତ୍ର, ପ୍ରଦୀପ ମହାନ୍ତି, ଅମୂଲ୍ୟ ରାଉତ, ଗୋପାଳମୁଖୀ ପ୍ରମୁଖ ଯୋଗ ଦେଇଥିଲେ। ଭଦ୍ରକରୁ କମଲଲୋଚନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।